ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଯୁଦ୍ଧ ସରିଯାଇଛି। ରାମ, ଲକ୍ଷ୍ମଣ, ସୀତା ତଥା ବିଭୀଷଣ, ହନୁମାନ, ବାଳି, ସୁଗ୍ରୀବ, ଅଙ୍ଗଦ ଇତ୍ୟାଦି ବାନର ବୀରମାନେ ଏବଂ ସେମାନଙ୍କର ପତ୍ନୀମାନେ ସମସ୍ତେ ପୁଷ୍ପକ ବିମାନରେ ବସି ଅଯୋଧ୍ୟାକୁ ଆସୁଛନ୍ତି ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଦେଖିବା ପାଇଁ। ବାଟ ସାରା ରାମ ସବୁ ସୀତାଙ୍କୁ ବର୍ଣ୍ଣନା କରି କହୁଛନ୍ତି ଯେ ସେ ନଥିବା ବେଳେ ବା ରାବଣ ତାଙ୍କୁ ନେଇଯାଇଥିବା ବେଳେ କେଉଁ ଜାଗାରେ କ'ଣ ସବୁ ହୋଇଥିଲା। ଏହା ମଧ୍ୟରେ ସେମାନେ ଆସି ପହଞ୍ଚି ଯାଇଛନ୍ତି ଭରଦ୍ୱାଜ ମୁନିଙ୍କର ଆଶ୍ରମ ପାଖରେ। ସମସ୍ତେ ପୁଷ୍ପକ ବିମାନରୁ ଓହ୍ଲାଇ ଭରଦ୍ୱାଜ ମୁନିଙ୍କୁ ପ୍ରଣାମ କରିଛନ୍ତି ଏବଂ ତାପରେ ସମସ୍ତେ ଭରଦ୍ୱାଜ ମୁନିଙ୍କ ସହିତ ବସି କଥାବାର୍ତ୍ତା କରୁଛନ୍ତି। ଭରଦ୍ୱାଜ ମୁନି କହୁଛନ୍ତି ଯେ ରାମ, ତୁମେ ଯେତେବେଳେ ବଣକୁ ଯାଇଥିଲ ସେତେବେଳେ ମନ ବହୁତ ଦୁଃଖ ହୋଇଥିଲା, କିନ୍ତୁ ବିଧିର ବିଧାନ ଥିଲା ସେଇଆ, ଆମେ ବା କ'ଣ କରିପାରିବା। ତେବେ ତୁମେ ଆଜି ଯେତେବେଳେ ଫେରୁଛ ମୋ ମନ ଗର୍ବରେ କୁଣ୍ଢେମୋଟ ହେଇଯାଉଛି ଏବଂ ମୁଁ ଖୁସିରେ ଆତ୍ମହରା ହେଉଛି ଏଇଥିପାଇଁ ଯେ ତୁମେ ସବୁ ରାକ୍ଷସମାନଙ୍କୁ ମାରି ମୁନି ଋଷିମାନଙ୍କୁ କେତେ ଶାନ୍ତି ପ୍ରଦାନ କରିଛ। ତୁମର ବୀରତ୍ୱ ପାଇଁ ଏ ପୃଥିବୀରେ ପୁଣି ଆଉ ଥରେ ଶାନ୍ତି ଫେରିଆସିଛି। ତେବେ ଏହିପରି ବାର୍ତ୍ତାଳାପ ମଧ୍ୟରେ ଭରଦ୍ୱାଜ ମୁନି କହୁଛନ୍ତି ରାମଙ୍କୁ ଯେ ତୁମେ ଗୋଟାଏ ଦିନ ଏହି ଜାଗାରେ ଅବସ୍ଥାନ କର। ରାମ କହୁଛନ୍ତି, ହେ ମହର୍ଷି, ଆପଣଙ୍କ କଥା ଆମେ ନିଶ୍ଚିତ ମାନିବୁ, କିନ୍ତୁ ମୋର ଗୋଟେ ଛୋଟିଆ ଅନୁରୋଧ ରହିଛି। ଭରଦ୍ୱାଜ ମୁନି କହୁଛନ୍ତି, କ'ଣ ଅନୁରୋଧ? ନା, ମୋ ସହିତ ବାନର ବୀରମାନେ ସେମାନଙ୍କର ପରିବାର ସହିତ ଯାଉଛନ୍ତି, ତେଣୁ ଆପଣ ଦୟାକରି ଆପଣଙ୍କର ତପୋବଳରେ ଏଇଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ଯେତେ ବାଟ ରହିଛି ଏ ଜଙ୍ଗଲର ସବୁ ବୃକ୍ଷରେ ବିଭିନ୍ନ ପ୍ରକାର ମଧୁର ବା ମିଠା ଫଳମାନ ସୃଷ୍ଟି କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ମହୁ ମଧ୍ୟ ଆପଣ ତିଆରି କରନ୍ତୁ। ମୋ ବାନର ବନ୍ଧୁମାନେ ସେଇ ଫଳ ଏବଂ ମହୁ ଖାଇ ତାର ଆନନ୍ଦ ନେବେ। ସେଇଆ ହେଲା, ଭରଦ୍ୱାଜ ମୁନିଙ୍କର ତପୋବଳରେ ସବୁ ଗଛରେ ବିଭିନ୍ନ ପ୍ରକାର ମିଠା ଫଳ ତଥା ମହୁ ଭରି ହୋଇଗଲା ଏବଂ ସବୁ ବାନରମାନେ ସେଇ ମିଠା ଫଳ ତଥା ମହୁର ଆନନ୍ଦ ନେଲେ। ଏହି ସମୟ ମଧ୍ୟରେ ହନୁମାନଙ୍କୁ ରାମଚନ୍ଦ୍ର ପଠାଇଲେ ଯେ ଆମ୍ଭେ ଆସୁଥିବା କଥା ତୁମେ ଯାଇ ନନ୍ଦୀଗ୍ରାମରେ ମୋର ଭାଇ ଭରତଙ୍କୁ ଶୁଣେଇ ଦିଅ। ହନୁମାନ ରାମଙ୍କର କଥା ମାନି ତୁରନ୍ତ ସେଠାରୁ ବାହାରିଲେ ଏବଂ ବାଟରେ ରାମଙ୍କର ମିତ୍ର ରାଜା ଗୁହକଙ୍କୁ ମଧ୍ୟ ରାମ ଆସୁଥିବାର ସବୁ ଖବର ଦେଇ ଦେଇ ଗଲେ ଏବଂ ଗୁହକଙ୍କ ଠାରୁ ହନୁମାନ ପଚାରିଲେ ଯେ ଭରତଙ୍କୁ ସେ କେଉଁ ଜାଗାରେ ଭେଟିବେ। ଗୁହକ ତାଙ୍କୁ ବତାଇଦେଲେ ଯେ ଭରତ କେଉଁ ଜାଗାରେ ଅଛନ୍ତି। ତୁରନ୍ତ ଯାଇ ହନୁମାନ ସେଇ ଜାଗାରେ ପହଞ୍ଚିଲେ। ପହଞ୍ଚିବା ପରେ ସେ ଦେଖିଲେ ଏକ ସିଂହାସନ ପ୍ରଭୁ ରାମଚନ୍ଦ୍ରଙ୍କର ପାଦୁକାକୁ ରଖି ଭରତ ସେଇ ଜାଗାରେ ପୂଜା କରୁଛନ୍ତି ଏବଂ ସେଇ ପାଦୁକାକୁ ପଚାରି ରାଜକାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ସେ ପାଦୁକା ପ୍ରକୃତରେ ରାଜା ଏବଂ ଭରତ ହୋଇଛନ୍ତି ତାଙ୍କର ସେବକ। ଯେହେତୁ ଦୁହେଁ ଦୁହିଁଙ୍କୁ ଜାଣିଥିଲେ, ତୁରନ୍ତ ଆଲିଙ୍ଗନ କଲେ ଭରତ ଆସି ହନୁମାନଙ୍କୁ ଏବଂ ହନୁମାନ ମଧ୍ୟ ଭରତଙ୍କୁ ଆଲିଙ୍ଗନ କଲା ପରେ ସମସ୍ତେ ରାମ, ଲକ୍ଷ୍ମଣ, ସୀତା ତଥା ସବୁ ବାନରମାନେ କିପରି ଭାବରେ ଅଯୋଧ୍ୟା ଫେରୁଛନ୍ତି ଏବଂ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ବିଶ୍ରାମ ନେଉଛନ୍ତି ସେ ସମ୍ବାଦ ମଧ୍ୟ ଦେଲେ। ତୁରନ୍ତ ଭରତ କହୁଛନ୍ତି ହନୁମାନ ଯେ ହେ ଭାଇ ହନୁମାନ, ଆପଣ ମୋତେ ଏଇ ଯେଉଁ ଖୁସି ଖବର ଦେଲେ ମୁଁ କି ପ୍ରକାର ପୁରସ୍କାର ଆପଣଙ୍କୁ ଦେଇପାରିବି? ମୋ ମନ ଚାହୁଁଛି ଆପଣଙ୍କୁ 100 ଖଣ୍ଡ ଗାଁ ଦେଇଦିଅନ୍ତି, ଯୋଜନ ଯୋଜନ ଜାଗା ଦେଇଦିଅନ୍ତି ଏବଂ ଅମାପ ଧନ ମଧ୍ୟ ଦେଇଦିଅନ୍ତି। ହନୁମାନ କହୁଛନ୍ତି, ଭରତ ଭାଇ, ମୋର ଏସବୁ କ'ଣ ହେବ? ପ୍ରଭୁ ଫେରୁଛନ୍ତି, ମା ଫେରୁଛନ୍ତି, ଏତିକି ହିଁ ମୋ ପାଇଁ ଯଥେଷ୍ଟ। ତେବେ ଭରତ ମଧ୍ୟ ତୁରନ୍ତ ରାଜ୍ୟରେ ଘୋଷଣା କରିଦେଲେ ଯେ ପ୍ରଭୁ ରାମଚନ୍ଦ୍ର ଆସୁଛନ୍ତି ଏବଂ ତାଙ୍କର ରାଜା ରାମଚନ୍ଦ୍ର ଆସୁଥିବାରୁ ପ୍ରତ୍ୟେକ ଲୋକ ନିଜର ସକ୍ଷମତା ଅନୁଯାୟୀ ନିଜର ଘରମାନ ସଜାଡ଼ିବାକୁ ଲାଗିଲେ, ଦୀପ ମଧ୍ୟ ଜଳାଇଲେ ଏବଂ ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ ଏକ ପ୍ରକାର ଉତ୍ସବ ମୁଖରିତ ହୋଇ ଉଠିଲା। ତାପରେ ସମସ୍ତେ ଫେରିଲେ। ଯେଉଁ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ବିଶ୍ରାମ ନେଇଥିଲେ ସେଠାରୁ ସମସ୍ତେ ଅଯୋଧ୍ୟା ଅଭିମୁଖେ ଆସିଲେ। ଭରତ ନିଜେ ଶତ୍ରୁଘ୍ନଙ୍କ ସହିତ ରାମଙ୍କର ପାଦୁକାକୁ ମୁଣ୍ଡେଇ ମୁଣ୍ଡେଇ ଚାଲି ଚାଲି ଆସୁଥାନ୍ତି ନଗର ମଧ୍ୟକୁ ଏବଂ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଲା। ପୁଷ୍ପକ ବିମାନ ଦୂରରୁ ଦେଖାଗଲା। ତାକୁ ଦେଖି ସମସ୍ତେ ଚିତ୍କାର କରି ଉଠିଲେ ଖୁସିରେ ଯେ ହେଇ ରାମ ଆସିଗଲେ, ହେଇ ରାମ ଆସିଗଲେ। ପୁଷ୍ପକ ବିମାନରୁ ସମସ୍ତେ ଓହ୍ଲାଇଲେ। ଧୀରେ ଧୀରେ ପ୍ରଣିପାତର ପର୍ବ ଆରମ୍ଭ ହେଲା। ସାନମାନେ ବଡ଼ମାନଙ୍କୁ ପ୍ରଣାମ କଲେ। ରାମ, ଲକ୍ଷ୍ମଣ, ସୀତା ଇତ୍ୟାଦି ସମସ୍ତେ ମାତା କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରାଙ୍କୁ ପ୍ରଣାମ କଲେ ଏବଂ ସାନମାନେ ମଧ୍ୟ ବଡ଼ମାନଙ୍କୁ ପ୍ରଣାମ କଲେ। ସାରା ଅଯୋଧ୍ୟାବାସୀ ଦେଖିଲେ ଯେ କୈକେୟୀ ମାତାଙ୍କ ପ୍ରତି ରାମଙ୍କ ମନରେ କୌଣସି ପ୍ରକାର ଘୃଣାର ଚିହ୍ନବର୍ଣ୍ଣ ନାହିଁ, ବରଂ ପୂର୍ବାପେକ୍ଷା ସମ୍ମାନ ବଢ଼ିଯାଇଛି। ରାମଙ୍କର ଏପରି ପ୍ରକୃତି ଦେଖି ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ରାଜା ରାମଚନ୍ଦ୍ରଙ୍କର ଜୟ, ଜୟ ଜୟକାର ମଧ୍ୟ କରିବାକୁ ଲାଗିଲେ। ଏବଂ ତାପରେ ତା ପରଦିନ ରାମଙ୍କର ରାଜ୍ୟାଭିଷେକ ଉତ୍ସବ ହେବାର ଥିଲା। ତେଣୁ ରାମ ଏବଂ ସୀତା ରାତିରେ କୁଶାସନରେ ଶୋଇ ସବୁ ବାନର ବୀରମାନେ ଯାଇ ସବୁ ତୀର୍ଥ ସ୍ଥାନରୁ ତଥା ମହୋଦଧିରୁ ପାଣି ନେଇକରି ଆସିଲେ ଏବଂ ସେଇ ପାଣିରେ ତା ପରଦିନ ଅନେକ ଋଷି ମୁନିମାନେ ଆସିଥାନ୍ତି। ସମସ୍ତେ ରାମଙ୍କର ରାଜ୍ୟାଭିଷେକ କଲେ। ଭରତ ଛତା ଧରି ଠିଆ ହୋଇଥାନ୍ତି, ଲକ୍ଷ୍ମଣ, ଶତ୍ରୁଘ୍ନ, ବିଭୀଷଣ, ସୁଗ୍ରୀବ ଇତ୍ୟାଦି ସମସ୍ତେ ଚଅଁର କରୁଥାନ୍ତି। ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ ଏକ ପ୍ରକାର ଉତ୍ସବ ମୁଖରିତ ହୋଇଥାଏ ଏବଂ ସମସ୍ତେ ଗୀତ ଗାଉଥାନ୍ତି, ନାଚୁଥାନ୍ତି, ଏହିପରି ବିଭିନ୍ନ ବାଦ୍ୟମାନ ମଧ୍ୟ ବଜାଉଥାନ୍ତି। ରାମ ମଧ୍ୟ ଅନେକ ଦାନ ଦକ୍ଷିଣା ଦେଲେ, ଗରିବମାନଙ୍କୁ ସମସ୍ତଙ୍କୁ ବହୁତ ପ୍ରକାର ଦାନ ଦେଲେ। ଏବଂ ଏହାପରେ ସୀତାଙ୍କୁ ଏକ ଲମ୍ବା ହୀରାର ହାର ସୀତାଙ୍କ ବେକରେ ପକାଇଦେଲେ ଏବଂ ସୀତା ମଧ୍ୟ ସେଇ ହାରଟିକୁ ପକାଇ ଧୀରେ କରି ଚାହିଁଲେ ରାମ, ଏବଂ ରାମ ଇଶାରା ଦେବାରୁ ସେଇ ହାରଟିକୁ ସେ, ଯାହାକୁ ସେ ପୁତ୍ରବତ୍ ମାନନ୍ତି, ସେଇ ମହାବଳୀ ହନୁମାନଙ୍କୁ ସେ ସେଇ ହାରଟିକୁ ଦେଲେ। ଏବଂ ତାପରେ ଅନେକ ଋଷି ଆସିଥିଲେ ତଥା ଦେବତାମାନେ ମଧ୍ୟ ଆସିଥିଲେ। ଦେବରାଜ ଇନ୍ଦ୍ର ମଧ୍ୟ ଅନେକ ପ୍ରକାର ରାମଙ୍କୁ ଆଣି ଅନେକ ପ୍ରକାର ଧନ ସମ୍ପଦ ତଥା ଉପଢୌକନ ମାନ ଦେଲେ। ଏବଂ ତାପରେ ଧୀରେ ଧୀରେ ସମସ୍ତେ ଅଯୋଧ୍ୟା ଛାଡ଼ି ପ୍ରସ୍ଥାନ କରିବାର ସମୟ ଆସିଲା। ଏହା ମଧ୍ୟରେ ଯେଉଁ ପୁଷ୍ପକ ବିମାନରେ ରାମ ଆସିଥିଲେ ତାହା ପ୍ରକୃତରେ ଥିଲା କୁବେରଙ୍କର, ରାବଣର ସାବତ ଭାଇ କୁବେର। କୁବେରଙ୍କ ଠାରୁ ରାବଣ ଛଡ଼େଇ ଆଣିଥିଲା। ତେଣୁ ରାମ ସେ ପୁଷ୍ପକ ବିମାନକୁ ପଠାଇଦେଲେ କୁବେରଙ୍କ ପାଖକୁ। ତେବେ କୁବେର ମଧ୍ୟ ସେ ପୁଷ୍ପକ ବିମାନ ଯେତେବେଳେ ପାଇଲେ, କିଛି ଦିନ ପରେ ସେ ପୁନର୍ବାର ଏହା ରାମଙ୍କୁ ଫେରାଇଦେଲେ। ଯେତେବେଳେ ପୁଷ୍ପକ ବିମାନ ଆସି ପହଞ୍ଚିଲା ରାମଙ୍କ ପାଖରେ, ରାମ ତାଙ୍କୁ କହିଲେ, ଠିକ ଅଛି, ଯଦି କୁବେର ନିଜ ଇଚ୍ଛାରେ ଦେବାକୁ ଚାହୁଁଛନ୍ତି ମୋର କୌଣସି ଆପତ୍ତି ନାହିଁ, ତେବେ ତୁମେ ଯାଅ, ଯେତେବେଳେ ମୁଁ ତୁମର ଆବଶ୍ୟକତା ଅନୁଭବ କରିବି ସେତେବେଳେ ମୁଁ ତୁମର ସ୍ମରଣ କରିବି। ପୁଷ୍ପକ ବିମାନ ଏବେ ଚାଲିଗଲା। ଏବଂ ଏହାପରେ ଅନେକ ଋଷିମୁନି ଯେହେତୁ ଆସିଥିଲେ, ସମସ୍ତେ ରାମଙ୍କୁ ବିଭିନ୍ନ ପ୍ରକାର କଥାମାନ ଶୁଣାଇଲେ, ଯେଉଁ କଥାରେ ଥାଏ କିପରି ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ତିନି ଭାଇ ରାକ୍ଷସ ହେଲେ, କୁବେର କିପରି ତାଙ୍କର ସାବତ ଭାଇ ହେଲେ, ବିଶ୍ରବାଙ୍କର ସମସ୍ତେ କିପରି ପୁତ୍ର ହେଲେ, ବାଳି ସୁଗ୍ରୀବ କିପରି ଭାଇ ଭାଇ, ଏମାନଙ୍କର ଜନ୍ମ ବୃତ୍ତାନ୍ତ, ହନୁମାନ କିପରି ପବନ ପୁତ୍ର, ସବୁ ଜନ୍ମ ବୃତ୍ତାନ୍ତ ବିଭିନ୍ନ ଋଷିମୁନିମାନେ ରାମଙ୍କୁ ଶୁଣାଇଲେ। ଏହାପରେ ଅଯୋଧ୍ୟାରେ ରାମରାଜ୍ୟର ପ୍ରତିଷ୍ଠା ହେଲା। ତେବେ ଏହା ପରର କଥା ଉତ୍ତରାକାଣ୍ଡ, ଯାହାକି ରାମାୟଣର ଶେଷ ଭାଗ, ଏହା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ଏତିକି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।